ଆଜି ଆମେ ପ୍ରିପେୟାର କରିବା ଏକ ସୁପର କ୍ୟୁଟ୍ ଆଉ ୟମି ସ୍ନାକ୍ସ ରେସିପି। ତାହେଲେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଗୋଟେ ପାନ୍ ନେଇଥିଲି ଆଉ ଗୋଟେ ବାଉଲରେ ଏମିତି ପାଣି ନେଲି। ଯେତିକି ପାଣି ନେଇଥିଲି, ସେତିକି ଚାଉଳ ଚୁନା ନେଲି ଆଉ ଟିକେ ପିଙ୍କ ସଲ୍ଟ ଏଡ଼୍ କରିଦେଲି। ତାକୁ ଟିକେ ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏ ରେସିପିଟା ବନେଇବାକୁ ତ ବହୁତ ଇଜି ଆଉ ଖାଇବାକୁ ବି ଭେରି ଟେଷ୍ଟି। ମାତ୍ର କିଛି ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟସରେ ଏ ଟେଷ୍ଟି ସ୍ନାକ୍ସଟି ତିଆରି ହୋଇଯିବ। ଟିକେ ସମୟ ସିଝିଗଲା ପରେ ତାକୁ ଏମିତି ଗୋଟେ ବାଉଲରେ ବାହାର କରିଦେଇଥିଲି। ଅଟା ଯେମିତି ଦଳା ହୁଏ, ତାକୁ ସେମିତି ଦଳି ଦେଇଥିଲି। ଆପଣ ଚାହିଁଲେ ମିଲେଟ୍ ଫ୍ଲୋର୍କୁ ବି ୟୁଜ୍ କରିପାରିବେ। ଆଉ ଏ ରେସିପିଟା ଏତେ ଇଜି ଯେ କିଚେନ୍କୁ ଭୟ କରୁଥିବା ଲୋକ ମଧ୍ୟ ଦିନେ ସେଫ୍ ହେଇଯିବ। ଆଉ ଚା ସହିତ ଏହାର କମ୍ବୋ ଅଫର୍, ଆରେ ବାପରେ, ପୁରା ମାଇଣ୍ଡ ବ୍ଲୋଇଂ। ଯେମିତି ତାକୁ ବଲ୍ର ମୁଁ ସେପ୍ ଦେଇ ଦେଇଥିଲି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଗୋଟେ ଷ୍ଟିମର୍ ଷ୍ଟାଣ୍ଡ ଆଣିଥିଲି, ତାକୁ ଏମିତି ସଜେଇ ଦେଇଥିଲି। 5 ମିନିଟ୍ ପାଇଁ ଷ୍ଟିମ୍ ଦେଇଥିଲି, ଯାହାଫଳରେ ସିଏ ଆଉ ଟିକେ ଭଲ ଭାବରେ ସିଝିଯିବ। ଆଉ ଏହି ରେସିପି ଟ୍ରାଏ କଲେ ନା, ଆପଣ ବାହାର ସ୍ନାକ୍ସ ବି ଭୁଲିଯିବେ। ସେ ଟିକେ ସମୟ ପରେ ସିଝିଯିବା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ଏହି ରେସିପିଟା ସବୁ ଏଜ୍ର ଲୋକଙ୍କୁ ଭଲ ଲାଗିବ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଥିଲା। ତାପରେ ତାକୁ ଏମିତି ପ୍ଲେଟ୍ରେ ସଜେଇଦେଲି ଆଉ ମୋ ପାଖରେ କିଛି ଇଡ଼ଲିର ପୁଡ଼ି ଆଭେଲେବଲ୍ ଥିଲା। ସେଇ ପୁଡ଼ିକୁ ତା ଉପରେ ସ୍ପ୍ରିଙ୍କଲ୍ କରିଦେଇଥିଲି। ସିଏ ତା'ର ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେଇଥିଲା। ତାପରେ ଗୋଟେ ପାନ୍ ନେଲି। ସେ ପାନ୍ରେ କିଛି ଫୁଟଣ କରିଦେଲି। ଜିରା, ସୋରିଷ, ଚଣା ଡାଲି, ବିରି ଡାଲି, ଦୁଇଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ନେଇକି ଫୁଟଣ କରିଦେଲି ଆଉ ସେଇ ଫୁଟଣକୁ ସେଥିରେ ଏଡ଼୍ କରିଦେଲି। ଆଉ ଏଇ ନ୍ୟୁ ରେସିପିର କ'ଣ ନାଁ ଦେବା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଖାଇବାକୁ ତ ବାପରେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଏମିତି କିଛି ନୂଆ ନୂଆ ରେସିପି ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।